ମୁଁ ଆଜି ଆରିସା ପିଠା କରୁଛୁ। ଆରିସା ପିଠା ପାଇଁ ଚାଉଳ ନେଇଯାଉଛୁ। ଚାଉଳ ମାଟିକି ଏଠି ନେଇଛି ଦୁଇଟାଟିଆ। ତାକୁ ଭଲ ଭାବରେ ଧୋଇ ନେନି, ଧୋଇକି 2 ଘଣ୍ଟା ପାଇଁ ବତୁରେଇତେ ଛାଡ଼ିଦେନି। ଏଠି ଭଲ ଭାବରେ ବତୁରି ଗଲାଣି, ହାତରେ ଦଳି ଦେଲାକୁ ଦଳି ହେଇଯାଉଛି। ତାପରେ ତାକୁ ଛାଙ୍କି ଦେବା, ଚାଉଳକୁ ଛାଙ୍କି କିଛି ସମୟ ରଖିଦେବା, ପାଣି ସେଥିରେ ସବୁ ବାହାରିଯିବା ପାଇଁ। ଚାଉଳ ଭଲକି ଶୁଖିଗଲାଣି, ଏଠି ପାଣି ଛାଡ଼ି ଦେଲାଣି। ତାପରେ ତାକୁ ମୁଁ ଗ୍ରାଇଣ୍ଡର କରି ନେଉଛି। ଆପଣମାନେ ଯଦି ହାଙ୍ଗର ଥିବ ଛାଙ୍କି ଥିବ ବି ଆପଣମାନେ କୁଟିପାରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେନି, ତ ଚଲେଇଦେମି। ଏଠି ହେଇଗଲା ଚୁନା। ମୁଁ ଏଠି ଗୋଟେ କଡ଼ାରେ ପାଣି କିଛି ଗରମ କରିନେଇଛି ଗୁଡ଼କୁ ଫୁଟେଇବା ପାଇଁ। ତାର ସେ ପାଣିରେ କିଛି ଲୁଣ ପକେଇଲି। ଖାଲି ଗୁଡ଼କୁ ଗରମ କଲେ ବି ହେବ, ବାକି ଗୁଡ଼ ପୋଡ଼ିଯିବ, ସେଥିପାଇଁ ଟିକିଏ ପାଣି ଦେଇଦେଲେ ଭଲ। ସେଥିପାଇଁ ମୁଁ ଟିକିଏ ପାଣି ଦେଇଦେଇଛି ଏଠି। ଏଠି ଗୁଡ଼ ଗୁଡ଼ିକ ସବୁ ମେଲ୍ଟ ହେଇଗଲାଣି। ଏଠି ହେଇ ଆସିଲାଣି ଟିକେ, ତ ତାପରେ ପାନମୁହୁରି କିଛି ପକେଇଲେ। ମୁଁ ପାନମୁହୁରି ଏଠି ପକେଇଛି, ନଡ଼ିଆ ବି ପକେଇ ପାରିବେ ଆପଣମାନେ, ମୁଁ ତାକୁ ସ୍କିପ୍ ରଖିଛି। ତାର ହେଇଗଲାଣି, ତ ଏଠି ଚୁନା ପକେଇନି। ଚୁନାକୁ ଅଳ୍ପ ଅଳ୍ପ ପକେଇକି ଗୋଳେଇନି, ଏକାଥରେ ପକେଇଦେଲେ ମୁଣ୍ଡା ହେଇଯିବ, ଗୋଲ ଗୋଲ ରହିଯିବ। ଏଠି ପ୍ରାୟତଃ ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେନି। ଗ୍ୟାସ୍ ବନ୍ଦ କରି ପୁଣି ତାକୁ ଛାଣିବା ପାଇଁ ଆଉ ଗୋଟେ କଡ଼ାରେ ତେଲ ପକେଇଲି। ତେଲ ପକେଇ ପିଠାକୁ ପକେଇଲି। ଆପଣମାନେ ବି ଏଇ ଆଣକୁ ଏମିତି ଟିକେ ପତଳା ରଖିବେ, ବେଶୀ ଚୁନା ଦେଇଦେଲେ ଫାଟିଯିବ ପିଠା, ଟିକେ ପତଳା ରଖିଲେ ଭଲ ଭାବରେ ହେବ। ପିଠାକୁ କମ୍ ହିଟ୍ରେ, ତେଲକୁ କମ୍ ହିଟ୍ କରି ତାକୁ ଛାଡ଼ିବେ, ନହେଲେ ନାଇଁ ଶୀଘ୍ର ଶୀଘ୍ର ପିଠା ଉପରେ ଲାଲିଆ ହେଇଯିବ, ବାକି ଭିତରେ ହେଇନଥିବ। କମ୍ ଆଞ୍ଚରେ ତାକୁ ଏପଟ ସେପଟ କରିବେ। ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଯାଇଛି ଆମର ପିଠା। ମୁଁ ଆଉ କିଛି ପକେଇ ଦେଖାଉଛି। ଆରିସା ପିଠା ପାଇଁ ପ୍ରଥମେ ତ ଯେତିକି ଚାଉଳ ନେବେ ତା'ର ଅଧା ଚିନି ନେବେ, ନହେଲେ ଚିନିର ପରିମାଣ ଅଧିକା ହେଲେ ପିଠା ଖୁଲିଯିବ ପୁରାପୁରି। ଆଉ ଚାଉଳର ଯଦି ପରିମାଣ ଅଧିକା ହେଇଯିବ ତାହେଲେ ପିଠା ଟାଣ ହେବ ପୁରାପୁରି, ଫାଟିଯିବ, ସେଟା ବି ହେବନି। ତେଣୁକରି ଥରେ 2 ଥର କଲେ ନିଜେ ଜାଣିପାରିବେ କେମିତି ହେବ ପିଠାଟି। ଏଠି ସବୁ ମୁଁ ପିଠାକୁ ଛାଣି ନେଇସାରିଲିଣି, ପୁରାପୁରି ସବୁ ମୋର ସରିଗଲାଣି। ତ ଏଇଠି ଦେଖିବେ କେତେ ସୁନ୍ଦର ଭାବରେ ହେଇଛି ପିଠା, ଦେଖ କେତେ ସୁନ୍ଦର ହେଇଛି। ସେଥିପାଇଁ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍।